ଆଜି ଥିଲା ଗୁଗୁ ସ୍କୁଲରେ welcome ଆଉ କିଛି ଗେମିଂ ଶୋ। ସକାଳୁ ଉଠି ସଜବାଜ ହୋଇ ଗୁଗୁର ମୋର ବାହାରି ପଡ଼ିଲେ ସ୍କୁଲକୁ। ସେଠି ୱେଲକମ୍ର ବଢ଼ିଆ ଆୟୋଜନ ହୋଇଥିଲା। ପ୍ରଥମେ ଚନ୍ଦନ ଟିପା ଦେଇ ପିଲାଙ୍କ ଖୁସି ପାଇଁ ହାତରେ ଗୋଟେ ଗୋଟେ ଚକୋଲେଟ୍ ଧରେଇଦେଲେ। ଚକୋଲେଟ୍ କାହାକୁ ବା ପସନ୍ଦ ନଥାଏ କହିଲ? ଗୁଗୁ ମୁରୁକି ମୁରୁକି ଟିକେ ହସିଦେଲା ଆଉ ଧନ୍ୟବାଦଟେ ଜଣାଇଦେଲା। ଆଉ ତାପରେ ଆମେ ସମସ୍ତେ ପଶିଗଲୁ ଭିତରକୁ। ଆଉ ତାପରେ ସ୍କୁଲରେ ଥିଲା ଫଟୋ ଉଠେଇବାର ପାଳି। ଆମେ ବି ଜମା ଛାଡ଼ିଲୁନି। ଲେଟ୍ ନ କରି ଧାଇଁ ଗଲୁ ଫଟୋ ଉଠେଇବା ପାଇଁ। ଯେମିତି ଜାଗାଟା ଟିକେ ଫାଙ୍କା ହେଲା ନା, ଧାଇଁକି ପଶିଗଲୁ ଆମେ ଫଟୋ ଉଠେଇବା ପାଇଁ। ଗୁଗୁକୁ ମୋର ଫଟୋ ଉଠେଇବା ଏତେ ପସନ୍ଦ ନୁହଁ, କିନ୍ତୁ ମୋତେ ଭାରି ପସନ୍ଦ। ସଙ୍ଗେ ସଙ୍ଗେ ଚାରି ପାଞ୍ଚଟା ପୋଜରେ ଧାଇଁ ଧାଇଁକି ଫଟୋ ଉଠେଇଦେଲି। ତାପରେ ଭିତରକୁ ଗଲା ବେଳକୁ ବାପରେ ବାପ, ଏତେ ପିଲା ଆଉ ତା ସହିତ ଏତେ ଗାର୍ଡ଼ିଆନ୍, ଦେଖିକି ପୁରା କାବା। କିନ୍ତୁ ପିଲାମାନଙ୍କର ଆଜି ଭାରି ଖୁସି, କାହିଁକି ନା ଯେଉଁ ଜାଗାରେ ସେମାନେ ଏକା ବସନ୍ତି, ସେଠି ଆଜି ତାଙ୍କ ମାଆମାନଙ୍କ ସହିତ ବସିଛନ୍ତି। କେହି ପିଲା ତାଙ୍କ ମାଆ କାନି ଛାଡ଼ୁନାହାନ୍ତି। ସେଥି ଭିତରେ ସାର୍ ଆସି କହିଲେ କି ଚାଲନ୍ତୁ, ପିଲାମାନଙ୍କୁ ଛାଡ଼ି ସବୁ ମାଆମାନେ, ତାଙ୍କ ପାଇଁ ଗୋଟିଏ ଗେମିଂ ଶୋ ରଖାଯାଇଛି। ଏତିକି ଶୁଣି ପିଲାମାନେ କାନ୍ଦିବାକୁ ଲାଗିଲେ। କେହି ଗୋଟେ ଛୁଆ ତାଙ୍କ ମାଆଙ୍କ ହାତ ଛାଡ଼ିବାକୁ ନାରାଜ। ପିଲାମାନଙ୍କର ଏମିତି ଅବସ୍ଥା ଦେଖି ସାର୍ ମ୍ୟାଡ଼ାମ୍ ଖେଳକୁ ଟିକିଏ ଚେଞ୍ଜ କଲେ। ଏମିତି କଲେ କି ଯେମିତି ପିଲା ସହିତ ମାଆମାନେ ବି ଖେଳିପାରିବେ। ଏତିକି ଶୁଣି ପିଲାମାନେ ଭାରି ଖୁସି ଆଉ ତାଙ୍କ ଖୁସି ଦେଖି ଆମେମାନେ ବି ଭାରି ଖୁସି ହୋଇଗଲୁ। ଖାଲି ଏତିକି ଟିକେ ଦୁଃଖ ଲାଗିଲା କି ଯଦି ଆମ ବେଳରେ ମାଆମାନଙ୍କ ପାଇଁ ଟିକେ ସୁଯୋଗ ମିଳିଥାନ୍ତା ଖେଳିବା ପାଇଁ ନା, ତ କେତେ ଖୁସି ହେଇଥାନ୍ତେ ଆମ ମାଆମାନେ। ସବୁବେଳେ ସେଇ ଚୁଲିରେ ରାନ୍ଧି ରୁନ୍ଧାକି ସବୁବେଳେ ଆମ ପାଇଁ ପରଷୁଥାନ୍ତି, କିନ୍ତୁ ତାଙ୍କ ମନ କଥା ଆମେ ବୁଝିପାରୁନା, କାହିଁକି ଆମେ ସେତେବେଳେ ଛୋଟ ହେଇଥାଉ ନା। ତ ଯଦି ସେମାନଙ୍କୁ ଏମିତି ସୁଯୋଗ ମିଳିଥାନ୍ତା, ସେମାନେ ବି କେତେ ଖୁସି ହେଇଥାନ୍ତେ। ଯେମିତି ଆଜି ଆମକୁ ଆମ ପିଲାଦିନର କଥା ମନେ ପଡ଼ିଗଲା ନା, ସେମିତି ଆମ ମାଆମାନେ ବି ତାଙ୍କ ପିଲାବେଳର ସ୍ମୃତିକୁ ଟିକିଏ ମନେ ପକାଇ ଦେଇକି ଖୁସି ହେଇଯାଇଥାନ୍ତେ। ଆଉ ତାଙ୍କ ଖୁସିରେ ତ ଆମ ଖୁସି। ଆଜି ତାଙ୍କ ସ୍କୁଲରେ ପିଲାମାନଙ୍କୁ ନୂଆ ୟୁନିଫର୍ମ ଦେଇଥିଲେ, ତ ସେଥିପାଇଁ ଗୋଟେ ଛୋଟ ପ୍ରୋଗ୍ରାମଟେ ରଖିଥିଲେ। ପ୍ରୋଗ୍ରାମ ସରିଲା ଆଉ ଯିଏ ଯାହା ଘରକୁ ଚାଲିଲେ। ଯିବା ବାଟରେ ପଡ଼େ ତାର ଅଜା ଘର। ଆଉ ସେଠି କେମିତି ନ ପଶିବା? ବାପ ଘରକୁ ଯିବାକୁ କାହାକୁ ବା ଇଚ୍ଛା ନ ହୁଏ? ଆଉ ଗୁଗୁ ତା ମାମୁଁ ଘରକୁ ଯିବା ପାଇଁ ବହୁତ ଖୁସି ହୁଏ। ତ ଆମେ ଦୁଇ ଜଣ ଯାକ କହିଲୁ, ଚାଲ ଆଜି ଟିକେ ମାମୁଁ ଘରେ ପଶିକି ଯିବା। ତ ଗଲା ବେଳକୁ ପିଲା ବେଳକୁ ଗୁଗୁର ବାପା ଆଉ ତା ଅଜା ଆମ ଘର ବାହାରେ ଛିଡ଼ା ହୋଇଥିଲେ। ଆଉ ମୋ ବାପାର ଗୋଟେ ଗୁଣ, ସେ ସାହିର ସବୁ କୁନି କୁନି ପିଲା ସହିତ ଲାଗନ୍ତି। ତାଙ୍କୁ ଲାଗିବା ପାଇଁ ଭାରି ଭଲ ଲାଗେ। ଆଉ ଛୁଆ ଟିକେ ତା ଅଜା ଘରେ ଖେଳି ସାରିବା ପରେ ଆମେ ଘରକୁ ପଳେଇ ଆସିଲୁ। ଏମିତି କିଛି ଥିଲା ଆଜିର ଆମ ସକାଳ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଟିକିଏ ସପୋର୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ସୁସ୍ଥ ଓ ନିରୋଗ ରଖନ୍ତୁ।